ଗୋଟିଏ ସୁନ୍ଦର ଐଶ୍ୱର୍ଯ୍ୟ ଆମକୁ ପ୍ରଦାନ କରେ। କ'ଣ ସେ ଐଶ୍ୱର୍ଯ୍ୟ? ସ୍ୱର୍ଣ୍ଣବେଶରେ ଭଗବାନଙ୍କୁ ଯଦି ଆମେ ଦର୍ଶନ କରିବା, ସେ ପୁରୀରେ ସାକ୍ଷାତ ହେଉ କିମ୍ବା ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଏ ଦୂରଦର୍ଶନ ମାଧ୍ୟମରେ ହେଉ, କିମ୍ବା ଯଦି ଉଭୟ ନାହିଁ, ତେବେ ଅନ୍ତର୍ମୁଖୀ ଆପଣଙ୍କ ହୃଦୟର ସହିତ ଆପଣ ଯଦି ଭଗବାନଙ୍କୁ ଟିକେ ସ୍ୱର୍ଣ୍ଣବେଶରେ ଚିନ୍ତନ କରିଦେଲେ, ତେବେ ଆପଣଙ୍କର କ'ଣ ପ୍ରାପ୍ତି ହେବ ନା ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ସର୍ବବିଜୟୀ ହେଇଯିବେ। ଇଏ ହେଉଛି ବିଜୟ ବେଶ। ଇଏ ମହାପ୍ରଭୁ ଯେତେବେଳେ ରାଜ୍ୟ ବିଜୟ କରିକି ଆସିଛନ୍ତି ରଥଯାତ୍ରା କରିକି, ତାପରର ବିଜୟ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ତେଣୁ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଏ ସ୍ୱର୍ଣ୍ଣ ବେଶରେ ଦର୍ଶନ କରିବେ, ଆପଣ ବିଜୟୀ ହେଇଯିବେ। ଆପଣଙ୍କର ଯାହା କିଛି ଅସୁବିଧା ଥିବ, ସେ ଅସୁବିଧା ଦୂର ହେଇଯିବ। ଆପଣଙ୍କର ବିଦ୍ୟା, ଧନ, ସମସ୍ତ ପ୍ରକାରର ସୁଖ, ଶାନ୍ତି, ଗୋ ଧେନୁ ଏବଂ ବିବିଧ ପ୍ରକାରର କାର୍ଯ୍ୟକ୍ରମରେ ଆପଣ ବିଜୟୀ ହେବା ପାଇଁ ଇଏ ଗୋଟିଏ ପ୍ରକୃଷ୍ଟ ସମୟ। ତେଣୁ ସେ ମହାପ୍ରଭୁଙ୍କୁ ଆମେ ଆଜି ଦର୍ଶନ କରୁଛେ। ମହା